ଅବିନାଶକଙ୍କ ପୂଜା। ଦିନ କେଇଟା ପରେ ଧରା ପୃଷ୍ଠରେ ପୂଜା ପାଇବେ ଅଗ୍ରପୂଜ୍ୟ ଗଜାନନ। ଏଥିପାଇଁ ସଜେଇ ହେଲାଣି ଖୋର୍ଦ୍ଧା ଜଟଣୀ ସହରର ପୂଜା ମଣ୍ଡପ। କରୋନା କଟକଣା ହଟିଥିବାରୁ ଚଳିତ ବର୍ଷ ବେଶ ଧୁମଧାମରେ ଆୟୋଜନ ହେବ ପୂଜା। ତେଣୁ ଗଣେଶ ପୂଜା ପାଇଁ ଦ୍ୱିତୀୟ ମୁମ୍ବାଇର ଆଖ୍ୟା ପାଇଥିବା ଜଟଣୀ ସହରରେ ଚଳଚଞ୍ଚଳ ହୋଇ ଉଠିଛି ପୂଜା ପେଣ୍ଡାଲ। ପ୍ରାୟ 100 ବର୍ଷ ପୂର୍ବରୁ ଏଠାରେ ଧୁମଧାମର ସହ ପୂଜା ଆୟୋଜନ ହେଉଥିବା ବେଳେ ଏଯାବତ୍ ଏହି ଧାରା ବଜାୟ ରହିଛି। ଜଟଣୀ ଗଣେଶ ପୂଜା ବହୁତ ପୁରାତନ, 70-80 ବର୍ଷ ହେବ ଜଟଣୀ ଗଣେଶ ପୂଜା। ଆମର ଯେଉଁ ବ୍ୟବସାୟୀମାନେ ଛୋଟ ଛୋଟ ଆକାରରେ ପୂଜା କରି ଆସୁଥିଲେ, ଏବେ କାଳକ୍ରମେ ଏଇଟା ପୂଜାଟା ବହୁତ ବଡ଼ ଆକାରରେ ହୋଇଗଲା। ଯଦି ଆପଣ ଦେଖିବାକୁ ଯିବେ ତାହେଲେ ଆମର ଯେଉଁ ବମ୍ବେରେ ଯେମିତି ଗଣେଶଙ୍କର ପୂଜା ହେଉଛି, ସେଇଭଳିଆ ଭାବରେ ଜଟଣୀରେ, ଓଡ଼ିଶା ଜଟଣୀରେ ଏ ପୂଜା ହୁଏ। ପଡ଼ୁଛି ଆପଣଙ୍କର ମୀନା ବଜାର, ଲୋକ ଭରପୁର ମନୋରଞ୍ଜନ ଉପଭୋଗ କରିବେ, ଘରେ ଭିଡ଼ ଜମିବ, ସେଇଭଳିଆ ପୁରୁଣା ଜଟଣୀ ଫେରେ ଖୁସିରେ। ଭସାଣୀ ଶୋଭାଯାତ୍ରା ତ ବହୁତ ସୁନ୍ଦର ଭାବରେ ହୁଏ, ଏ ବର୍ଷ ସମସ୍ତେ ଅନେଇଛନ୍ତି ଭସାଣୀ ଶୋଭାଯାତ୍ରା, ସେଇଭଳିଆ ହେବ। ସବୁ ବଜାର କମିଟିର ସଭାପତିମାନେ ନିଜ ନିଜର ପ୍ରସ୍ତୁତି କରିସାରିଛନ୍ତି। ସହରରେ 3ଟି ମୀନା ବଜାର ଯାତ୍ରା ସହ ପ୍ରତ୍ୟେକ ପୂଜା କମିଟି ପକ୍ଷରୁ ନୂଆ ନୂଆ ଆୟୋଜନ ହେଉଛି। ମାତ୍ର ବାରମ୍ବାର ପ୍ରଶାସନ ସହ ମିଟିଂ ଓ ଦାବି ପରେ ବି ସୁଧୁରି ପାରିନି ରାସ୍ତାଘାଟ। ନା ଡ୍ରେନେଜ୍ ବ୍ୟବସ୍ଥା ହୋଇଛି, ନା ଶୌଚାଳୟ ବ୍ୟବସ୍ଥା। ଚଳିତ ବର୍ଷ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହେବାକୁ ଥିବାବେଳେ ରାସ୍ତାଘାଟର ଅବ୍ୟବସ୍ଥାକୁ ନେଇ ଚିନ୍ତାରେ ଜଟଣୀ ବାସିନ୍ଦା ଓ ବ୍ୟବସାୟୀ ସଂଘ। ଆମକୁ ପ୍ରଶାସନ 2-3 ଥର ମିଟିଂ ଡାକିକି ଆମ ସହିତ ଯେଉଁ ଆଲୋଚନା କରିଥିଲା, ପ୍ରଶାସନ ଏପର୍ଯ୍ୟନ୍ତ ସେ କାମ କିଛି କାର୍ଯ୍ୟ ଆରମ୍ଭ କରିନାହିଁ। ରାସ୍ତାଘାଟ ଦେଖାଇଥିଲୁ, ଏପର୍ଯ୍ୟନ୍ତ ଖାଲ ଖମାରେ ପଡ଼ିକି ଅଛି। ଦୟାକରି ଯଦି ପ୍ରଶାସନ ଜଲ୍ଦି କରନ୍ତା ତାହେଲେ ଆମର ଯେଉଁ ଲକ୍ଷ ଲକ୍ଷ ଭକ୍ତ ଆସିବେ ତାଙ୍କ ପାଇଁ ଉପକୃତ ହୁଅନ୍ତା। ନିଶ୍ଚୟ ବହୁତ ବଡ଼ ଖୁସିର କଥା, 2 ବର୍ଷ କରୋନା କଟକଣା ପରେ ଆମେ 2 ବର୍ଷ ପରେ ଆମେ ଗଜାନନଙ୍କୁ ପୂଜା କରିବାର ସୁଯୋଗ ପାଇଛୁ। ଏ ବହୁତ ଆମ ପାଇଁ ବହୁତ ଖୁସି ଆଉ ଆନନ୍ଦର କଥା। ଆମେ ବି ଆମର ପ୍ରସ୍ତୁତି ମାସକ ପୂର୍ବରୁ ଆରମ୍ଭ କରିସାରିଲୁଣି, ଆଉ ଏବେ ତ ଦେଖୁଥିବେ ପୁରା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି। ଆମର ଟେଣ୍ଟ କାମ, ଲାଇଟ୍ କାମ ସବୁ ପହଞ୍ଚିଲାଣି, ଆଉ ମୂର୍ତ୍ତି ବି ଆମର ଗୋଟେ ଦିନ ପୂର୍ବରୁ ଆସିକି ଏଠି ପହଞ୍ଚିଯିବ। ଗତ ବର୍ଷରେ ବହୁ ଜାଗାରେ ଗଣେଶ ପୂଜା ପାଆନ୍ତି, ଏହାକୁ ଦ୍ୱିତୀୟ ମୁମ୍ବାଇ କହିଲେ ଭୁଲ ହେବ ନାହିଁ, କିନ୍ତୁ ଆମର ଏଠି ଦୀର୍ଘ 11 ଦିନ ମାନେ ଗଣେଶ ଚତୁର୍ଥୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଦୀର୍ଘ 11 ଦିନ ଆମର ଏଠି ପୂଜା ପାଳନ କରାଯାଏ। ପ୍ରତ୍ୟେକ ପୂଜା ପେଣ୍ଡାଲର ଦାବି ରହିଛି ପ୍ରଶାସନ ପକ୍ଷରୁ ସୁବ୍ୟବସ୍ଥା ପାଇଁ, ଯେ ମିଟିଂ ହୋଇଛି ଯେ ସୁବ୍ୟବସ୍ଥା ହେବ ନା ଅନେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପୂଜା ଏଇଭଳି ଲୋକମାନେ ଅସୁବିଧାର ସମ୍ମୁଖୀନ କରିବେ। ଖୋର୍ଦ୍ଧା ଜଟଣୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିଲୀପ ନାୟଡ଼ୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।